160 ଆମର ଆଦିବାସୀ ଅଛନ୍ତି, ସେଇ ଲୋକ ଯଦି ଆଦିବାସୀ ମାନ୍ୟତା ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଜାଗାରେ ବ୍ଲକରେ ବି ଆଗାମୀ ଦିନରେ ଆମେ ଆମର ଆଦିବାସୀ ମାନେ ସବୁ ଆନ୍ଦୋଳନ ଆମେ ଜାରି ରଖିବୁ। ଦେଶର ବିଭିନ୍ନ ରାଜ୍ୟର 13 ଜାତିକୁ ଆଦିବାସୀ ମାନ୍ୟତା ଦିଆ, କିନ୍ତୁ ଏଠି ଦୁର୍ବା ଅଛନ୍ତି, ଝଡ଼ିଆ ଅଛନ୍ତି, ରଣା କୁମାର ଦରା ଅଛନ୍ତି, ଓଡ଼ିଶା ସରକାର ରିକମେଣ୍ଡ କରିଥିଲେ ବି ତାକୁ କରିନାହାନ୍ତି। ତେଣୁ କୋଉ ରାଜନୀତି ତାଙ୍କ ପାଇଁ କାମ କରୁଛି ଆମ କାର୍ଯ୍ୟକୁ ଜାଣିପାରିଲୁ, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। 160 ଉର୍ଦ୍ଧ୍ୱ ଆଦିବାସୀ ଓଡ଼ିଶା ମାଟିରେ ବସବାସ କରୁଛନ୍ତି, ସେଥିପାଇଁ ସେମାନଙ୍କର ମାନ୍ୟତା ଯେଉଁ ଦିନ ପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ମୁଣ୍ଡା ଭୂମି ଭାଷାକୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଦାବି ଜଣାଇଲା ପରେ ମଧ୍ୟ ତାଙ୍କୁ ଅଷ୍ଟମ ଅନୁଚ୍ଛେଦରେ ହଁ ମୁଣ୍ଡା ଭୂମି ଭାଷାକୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଅନ୍ତର୍ଭୁକ୍ତ କରିନାହାନ୍ତି। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏହା ଉପରେ ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି ତାହେଲେ ମୟୂରଭଞ୍ଜ ଜିଲ୍ଲାରେ ସବୁଆଡ଼େ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନିଆଁ ଲାଗିବ ଏବଂ କେନ୍ଦ୍ର ସରକାରଙ୍କୁ କୌଣସି ମନ୍ତ୍ରୀକୁ ଆମେ ଜିଲ୍ଲାରେ ପୁରେଇ ଦେବୁ ନାହିଁ। ସାମିଲ କରିବା ପାଇଁ ଆମର ଏଇ ଆନ୍ଦୋଳନ, ଏଇ ଯେଉଁ ଉଭୟ ସମ୍ପ୍ରଦାୟ ଲୋକମାନେ ଏବଂ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ଭାଷାଭାଷୀ ଅଛନ୍ତି ସେମାନେ ପାଇବେ ଏବଂ ପରିଚ୍ଛେଦରେ ଆମର ସାମିଲ ହେବ, ସେଥିପାଇଁ ଏଇ ଆନ୍ଦୋଳନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନବରଙ୍ଗପୁରର ରିପୋର୍ଟର ଅଜିତ ନାୟକ ଆମ ସହିତ ଅଛନ୍ତି। ଅଜିତ, ଗଣଧାରଣା ନବରଙ୍ଗପୁରରେ ମଧ୍ୟ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଛି ଏବଂ ଏ ଭିତରେ ବଡ଼ କଥା ହେଲା ଆଦିବାସୀମାନଙ୍କୁ ସେମାନଙ୍କର ହକ୍ ପ୍ରଦାନ କରିବା। କ'ଣ ସବୁ ପ୍ରତିକ୍ରିୟା ରହୁଛି ନବରଙ୍ଗପୁରରୁ, ତା ସହିତ ସ୍ଥାନୀୟ ଯେଉଁ ନେତାମାନେ ଅଛନ୍ତି ସେମାନେ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ଉପରେ ଏ ଘଟଣାରେ କାହିଁକି ସେ ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନେଉନାହାନ୍ତି ସେ ସମ୍ପର୍କରେ ତାଙ୍କର ମତ ସବୁ କ'ଣ ରହୁଛି? ଦେଖନ୍ତୁ ଅବିନାଶ, କି ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଜି ମଧ୍ୟ ଆଜି ଯେଉଁ ଆନ୍ଦୋଳନ କରାଯାଇଛି ସେ ଆନ୍ଦୋଳନରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଧାୟକଙ୍କ ସହିତ ସାଂସଦ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଆଦିବାସୀ ମରଣ ନୀତି ଏବଂ ଲୋକମାନଙ୍କର ଯେଉଁ ରହିଛି ସେଇ ଉପରେ ଆମ ସହିତ ଅଛନ୍ତି ନବରଙ୍ଗପୁରର ସାଂସଦ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ସାର୍ କୁହନ୍ତୁ, ଆଜି ଯେଉଁ ଆନ୍ଦୋଳନ କରିଛନ୍ତି କେତେ ଦୂର ଏହାର ନେବେ? ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 160 ସମ୍ପ୍ରଦାୟକୁ ଜନଜାତିରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ମଧ୍ୟ କେନ୍ଦ୍ରର ଅପାରଗ ସରକାର ଏ ଉପରେ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ଆଜି ନବରଙ୍ଗପୁର ଜିଲ୍ଲା ଜନତା ଦଳ ତରଫରୁ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଆମର ଦିଆ ହେବ। 160 ଜନଜାତିକୁ ସମ୍ପ୍ରଦାୟକୁ ଜନଜାତିରେ ସାମିଲ କରିବା ବ୍ୟବସ୍ଥା ରହିଛି। ବିଶେଷ କରି ବିଗତ ଦିନରେ 2014 ମସିହାରେ ଯୋଉ ଟାକ୍ସ ଫୋର୍ସ ଗଠନ ହେଇଥିଲା କେନ୍ଦ୍ର ସରକାର କରିଥିଲେ ଏବଂ ସେଥିରେ 9 ଜନଜାତିକୁ ମଧ୍ୟ ଏଥିରେ ସାମିଲ କରିବାର ଥିଲା, ପ୍ରେସିଡେନ୍ସିଆଲ ଅର୍ଡର ଥିଲା, ସେଟା ମଧ୍ୟ ହେଇନି। ଏଭଳି 160 ଯୋଉ ସମ୍ପ୍ରଦାୟ ରହିଛନ୍ତି ଓଡ଼ିଶା ସେମାନଙ୍କୁ କେମିତି ସାମିଲ କରାଯିବ ସେଥିପାଇଁ ଆମର ଡିମାଣ୍ଡ ରହିଛି। ହଁ ଦେଖନ୍ତୁ ଅବିନାଶ, କି ଯୋଉ 160 ଜନଜାତି ରହିଛନ୍ତି ତାକୁ ଦେବା ପାଇଁ ଯୋଉ ଦାବି ରହିଛି ବିଜୁ ଜନତା ଦଳ ପକ୍ଷରୁ ଜୋର କରିବା ପାଇଁ ରାଜ୍ୟ ଆନ୍ଦୋଳନ ଚାଲିଛି। ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମ ସହିତ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅଛନ୍ତି, ଯିଏ ଏହି କାର୍ଯ୍ୟକ୍ରମକୁ ଯୋଗ ଦେଇଛନ୍ତି। କଣ କହିବେ, ଏ ଯୋଉ ବିଜୁ ଜନତା ଦଳ ଯୋଉ ଆଦିବାସୀ ସମ୍ପ୍ରଦାୟ ସାମିଲ କରିବା ପାଇଁ ଯୋଉ ଦାବି କରିଛନ୍ତି, 9 ଜିଲ୍ଲା ଆମର ଯାହାକି SDC ଗଠନ କରାଯାଇଛି ଆଦିବାସୀ ଅଞ୍ଚଳ ଯାହାକୁ ରାଜ୍ୟ ସରକାର SDC ଗ୍ରହଣ କରିଛନ୍ତି, ସେ ଜାଗାରେ ଆମେ 160 କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ କରାଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆଦିବାସୀ ମାନ୍ୟତା ନଦେବା ଏକ ଘୃଣ୍ୟ ଏବଂ ଦୁଶ୍ଚିତ ଚିନ୍ତାଧାରା। ସେଥିପାଇଁ ଆଜି ସମସ୍ତ ଜିଲ୍ଲାରେ ଆଜି ବିକ୍ଷୋଭ ଏବଂ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କ ଆମେ ଦାବିପତ୍ର ଆଜି ଦେଉଛୁ। ଆଜି ସମସ୍ତ ମାନ୍ୟବର ବିଧାୟକ, ସମସ୍ତ ସମସ୍ତ ନିର୍ବାଚିତ ସଦସ୍ୟ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଆଦିବାସୀ ସମସ୍ତ କର୍ମକର୍ତ୍ତା ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଏ ଦାବିପତ୍ର ଆମେ ଦିଆଯାଉଛୁ। ଦେଖନ୍ତୁ ଅବିନାଶ, ଯେ କହିବା କଥା ହେଉଛି ଆଦିବାସୀଙ୍କ ଉନ୍ନତି ପାଇଁ ନ ଗୋଟେ
एसडीसी गठन करछंती स्पेशल डेवलपमेंट काउंसिल गठन करछंती ठीक अछि धन्यवाद अजित आपनकर आलोचना पई हम सहित।